କଳାହାଣ୍ଡି ଜିଲ୍ଲା ନଲା ବ୍ଲକ ଖମ୍ବପଡ଼ା ଗ୍ରାମର 15 ବର୍ଷୀୟ ବାପା ମା ଛେଉଣ୍ଟ ଜ୍ୟୋତ୍ସ୍ନା ପୂଜାରୀଙ୍କ ପାଖରେ ପହଞ୍ଚି ତାଙ୍କୁ ସମବେଦନା ଜଣାଇଛନ୍ତି ବାବୁଳି ମଣ୍ଡଳଙ୍କ ଟିମ୍। ଅସହାୟ ଜ୍ୟୋତ୍ସ୍ନାଙ୍କ ସମ୍ପର୍କରେ ଜାଣିବା ପରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ ତୁରନ୍ତ ତାଙ୍କ ନଲା ଟିମ୍କୁ ଖମ୍ବପଡ଼ା ପଠାଇଥିଲେ। ବାବୁଲି ମଣ୍ଡଳଙ୍କ ଟିମ୍ରୁ ଦିଲୀପ ନାୟକ, ବନବିହାରୀ ଭୋଇ ଓ ଦିଲୀପ ଓ ଦୀପକ ମହାନ୍ତି ଜ୍ୟୋତ୍ସ୍ନାଙ୍କୁ ସାକ୍ଷାତ କରି ଆର୍ଥିକ ସହଯୋଗ ଯୋଗାଇବା ସହ ପ୍ରଶାସନ ଓ ଜରୁରୀ ଲୋକଙ୍କ ସହ କଥା ହେବା ପାଇଁ ଏକ ମୋବାଇଲ ସେଟ୍ ପ୍ରଦାନ କରିଛନ୍ତି। ଆଗକୁ ଏହି ଛାତ୍ରୀଙ୍କ ପ୍ରତି ସହଯୋଗ ରହିବ ବୋଲି ବାବୁଲି ମଣ୍ଡଳ କହିଛନ୍ତି। ତେବେ ନଲା ବ୍ଲକ କ୍ରମେ ଗାଁରେ ପଞ୍ଚାୟତ ଅଧୀନସ୍ଥ ଖମ୍ବପଡ଼ା ଗ୍ରାମର ଜୟଶଙ୍କର ପୂଜାରୀ 2020 ନଭେମ୍ବର 20 କରୋନାରେ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କ ସ୍ତ୍ରୀ ସୁମିତ୍ରା ଓ ଝିଅ ଜ୍ୟୋତ୍ସ୍ନା କର୍ମକୁ ଆଦରି ରହିଥିଲେ। ତେବେ ଗତ 7 ଦିନ ସୁମିତ୍ରା ମଧ୍ୟ ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଜ୍ୟୋତ୍ସ୍ନା 10ମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ସେ ତାଙ୍କ ବଡ଼ ବାପା ମଧୁ ପୂଜାରୀଙ୍କ ପାଖରେ ରହିଛନ୍ତି। ଜ୍ୟୋତ୍ସ୍ନାଙ୍କ ବାପା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ନଲ୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ।